ଖୋର୍ଦ୍ଧା ଜିଲ୍ଲା ବିଜେପିର ମନ୍ କି ବାତ୍ ପ୍ରଚାର ଗାଡ଼ି ଧକ୍କାରେ ଜଣେ ବାଇକାରୋହୀଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଲେ ଜଙ୍କିଆ ଥାନା ଅନ୍ତର୍ଗତ ମୁକ୍ତାପୁର ଗ୍ରାମର ପ୍ରକାଶ ପାଇକରାୟ। ତେବେ ଜଙ୍କିଆ ଛଣଗିରି ରାସ୍ତାରେ ଏହି ଦୁର୍ଘଟଣା ଘଟିଥିବା ବେଳେ ଜଙ୍କିଆ ପୁଲିସ ଗାଡ଼ି ଦୁଇଟିକୁ ଜବତ କରିବା ସହ ମୃତ ଯୁବକର ଶବ ବ୍ୟବଚ୍ଛେଦ ପାଇଁ ଖୋର୍ଦ୍ଧା ମେଡିକାଲକୁ ପଠାଇଛି। ଅନ୍ୟପକ୍ଷରେ ପ୍ରଚାର ଗାଡ଼ିର ଡ୍ରାଇଭର ଅତ୍ୟଧିକ ମଦ୍ୟପାନ କରି ଗାଡ଼ି ଚଳାଉଥିବାରୁ ଏହିପରି ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ସାକ୍ଷୀ ଗୋପାଳ ଇଆଡ଼େ କୁଆଡ଼େ ଯାଇଥିଲୁ? କାହାର ପ୍ରୋଗ୍ରାମ? କାହାର କାହାର କହବେ କାହା ପ୍ରୋଗ୍ରାମ? କହ ଏ କାହା ପ୍ରୋଗ୍ରାମ କହ, କାହା ପ୍ରୋଗ୍ରାମ କହ। ଆରେ କହୁନୁ, କହବେ କହୁଛି, କାହା ପ୍ରୋଗ୍ରାମ କହ। ଖୋର୍ଦ୍ଧାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।